आज सांबादिक सम्मेलन स्वागत विशेष कर राज्य सभापति समीर महांती नुआ टीम गठन पर प्रथम प्रेस मीट आम नव निजुक्त साधारण संपादक प्रियपरित जेकि आपण मान सहित बहुत घनिष्ठ एवं सफलता सहित गणमाध्यम प्रमुख मुखपत्र हिसाब से तुलाई चार गोल प्रसाद महापात्र बर्तमान आपण मानने आम विषय रखे मुझे अनुरोध कर सांबादिक सम्मेलन रे आपण मानू मु स्वागत करुच्ची। आपण जानिथिबे जो भली भावरे वर्तमान राज्य रे कोरोना रो स्थिति धीरे धीरे जटिल होबाकु जाउची। प्रत्येक दिन कोरोना रोगी मानकर संख्या बढ़िबार लागिछ, किंतु एभली समय रे मध्य जो माने प्रतिदिन कोरोना बाबद रे सरकार को तरफ रु वार्ता दवा पाई गणमाध्यम को आसुचंती, से माने प्रत्येक दिन गोटे काम करुचंती, केवल तांको पिठी थापुड़ेबा काम करुचंती एवं प्रशंसा काम करुचंती। किंतु ओडिशा रे जो कथा मुख्यमंत्री वीडियो कॉन्फ्रेंसिंग माध्यम रे ओडिशा वासी को कहिथिले ता ऊपर बिल्कुल दृष्टि दो नहांती। प्रत्येक दिन 15,000 लोकंकर परीक्षा करिवार कथा वीडियो कॉन्फ्रेंसिंग माध्यम रे निजे स्वयं मुख्यमंत्री कहिथिले। जदि आपण वर्तमान सुधा देखिबे मु आपण को गत 10 दिन जदि गोटिए परिसंख्यान देबी ता भीतर सर्वाधिक 13 तारीख 3,880 लोकंकर परीक्षा आई, अर्थात जो कथा राज्य सरकार कहिथिले स्वयं मुख्यमंत्री कहिथिले जे 15,000 लोकंकर परीक्षा करा जिवो आज पर्यंत हेला नाही। ये होची दुख परितापर विषय किभली भाव रे 15,000 लोकंकर परीक्षा हबो तार योजना सरकार वर्तमान सुधा किछि करू नाहंती। केवल आमे सबुथरे नंबर 1 कहिकिरी सरकार जो बाबू माने आसुचंती दैनिक प्रेस वार्ता करिबा पाई से माने निज पिठी थापुड़े कि जाउचंती। आमे तांको अनुरोध करूछु पड़ोसी राज्य आंध्र से प्रत्येक दिन 15,000 ऊर्ध परीक्षा करूछ, वर्तमान सुधा से माने परीक्षा पाकापाकी 5,67,000 करि सारलेनी। आपण जदि ओडिशा रो वर्तमान सुधा परीक्षण देखिबे ये मोटे 2,05,501 हेछि। एभली स्थले जदि एभली मंथर गति रे परीक्षा करा जाए ताहले ए रोग बढ़िवार संभावना आहुरी अधिका हबो। आपण जानिथिबे गंजाम रे जो परी घटना हला जो माने मार्केट रे व्यवसाय करुचंती तांको भीतर आरंभ हला, तेणु आमे सरकार को गोटिए आज अनुरोध करबा को चाहूचु जे जो माने प्रत्येक दिन मार्केट रे बसिकिरी एइभली व्यवसाय करुचंती दैनंदिन लोकमानक संगरे आसुचंती तांकर परीक्षण सरकार तुरंत करांतु ताहले आपणकर संक्रमणरु रक्षा पाइबा, नहले जो अवस्था गंजाम रे हला सेही अवस्था अन्य जगार हे। तेणु जो माने सर्वसम्मुखरे बसिकिरी व्यवसाय करुचंती तांकर परीक्षण करेबार सरकार व्यवस्था करंतु एवं दैनिक किभली भाबरे 15,000 टेस्ट हेइ पारिबो तार मध्य व्यवस्था करंतु। निज पिठी थापुडांतु आपत्ति नाही, किंतु आपण भलो करिकि तो थापुडांतु, आपण थापुडौचंती किंतु एपटे आपण परीक्षा बढ़ो नाहती जहाँ कारण संक्रमण धीरे धीरे बढ़ी जाउछ। एवं जो लोक माने समस्ते आसिकिरी क्वारंटाइन रे रहउचंती आपण समस्तंकर क्वारंटाइन रु टेस्ट करिकिरी छाडंतु, जेतेबेले छाडुचंती ताहले जणा पड़िबो जे जेतिकी लोक थिले तांकर अवस्था कौन अच्छी। आपण किछि लोक जो मानकर सिम्पटम अच्छी ताकु देखुचंती, अन्य लोक मानकु परीक्षा करू नाहंती किंतु परे गला परे बाहरुची। सेतिपै आमर दाबी मध्य होउची जे जो जो माने क्वारंटाइन सेंटर रे अछंती तांकर मध्य आपण परीक्षा समस्तंकर करंतु। एवं आउ गोटे विषय संदेह होउची जे जो माने कोविड हॉस्पिटल रे एडमिट होउचंती से माने जेतेबेले डिस्चार्ज होउचंती से माने मेडिसिन खाइकिरी भलो होउचंती तार प्रमाण कोन? आपण खाली कहउचंती माने भलो हेले, आमे जानिबा को चाहउचु
ଯେ ସେମାନେ ଯେତେବେଳେ ଭଲ ହେଉଛନ୍ତି ତାର ପୁଣି ଟେଷ୍ଟ ହେଉଛି କି ନାହିଁ। ଯଦି ଟେଷ୍ଟ ନ ହେଉଥାଏ ତାହେଲେ ସେମାନେ ଯିବା ପୂର୍ବରୁ ତାଙ୍କର ମଧ୍ୟ ପରୀକ୍ଷା କରାଯାଉ। ଆମେ ଏଭଳି କିଛି ବାଟା ଦଉଛୁ ଯୋଉ ବାଟରେ ବର୍ତ୍ତମାନ ଯୋଉଭଳି ଭାବରେ ଓଡ଼ିଶାରେ ସଂକ୍ରମଣ ବ୍ୟାପୁଛି ସେ ସଂକ୍ରମଣ ନିଶ୍ଚିତ ଭାବରେ ଅଟକିବ। ତେଣୁ ଦୈନିକ କେବଳ ବାହାବାହା ଆମେ ପରେ ନେବା, ଯେତେବେଳେ ଭଲ ହେଇଯିବ ସେତେବେଳେ ବହୁତ ବାହାବାହା ନେବା, ବର୍ତ୍ତମାନ ବାହାବାହା ନେବାର ବେଳ ନୁହେଁ। ବର୍ତ୍ତମାନ ବେଳ ହେଉଛି କେମିତି ତାକୁ ଅଟକେଇବା, ଦିନକୁ ଦିନ ବଢ଼ୁଛି, ତେଣୁ ତାକୁ ଅଟକେଇବାର କିଛି ଉପାୟ ଆମେ ସରକାରଙ୍କ ପାଖରେ ଆଜି ଦାବି ରଖୁଛୁ। ସରକାର ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଗତକାଲି ହେଲ୍ଥ ବିଭାଗ କହିଛି ଯେ ଆଶାକର୍ମୀ ଏଏନ୍ଏମ୍ ମାନେ ପ୍ରତ୍ୟେକ ଦିନ ଯିବେ, ଘରକୁ ଘର ବୁଲିକରି ପରୀକ୍ଷା କରିବେ, ଅତି ଉତ୍ତମ କଥା, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଏମାନେ ଯେଉଁ ଯିବେ ତାଙ୍କୁ କ'ଣ ଆପଣ ଦେବେ? ଖାଲି କନା ମାସ୍କଟେ ଦେଇକରି ପଠେଇ ଦେବେନି ତ? ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ତେଣୁ ସେମାନେ ଯେଉଁ ନିଜ ଜୀବନକୁ ପାଣି ଛଡ଼େଇକି ଘରକୁ ଘର ବୁଲିବେ, ତାଙ୍କର ସୁରକ୍ଷାର ବ୍ୟବସ୍ଥା କରାଯାଉ। ତାଙ୍କୁ ତାଙ୍କର ମଧ୍ୟ ଯିବା ପୂର୍ବରୁ ସେମାନଙ୍କର ଟେଷ୍ଟ କରାଯାଉ ଏବଂ ତାଙ୍କୁ ପିପି କିଟ୍ ବ୍ୟବସ୍ଥା କରାଯାଉ। ତାଙ୍କୁ ପୁରା ପ୍ରୋଟେକ୍ଟିଭ ଦେଇକରି ଆପଣ ଛାଡ଼ନ୍ତୁ, ତାଙ୍କ ଜୀବନକୁ ଆପଣ ଅଲଗା ଜାଗାକୁ ଠେଲି ଦିଅନ୍ତୁ ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏଇ କିଛି କଥା ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛୁ। ଆଶା କରୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମହାମାରୀ ବଢ଼ି ଚାଲିଛି, ତାକୁ ଅଟକେଇବା ପାଇଁ ଇଏ କିଛି ପ୍ରସ୍ତାବ ଆମ ତରଫରୁ ରାଜ୍ୟ ସରକାରଙ୍କ ପାଖରେ। ଆମେ ଆଶା କରୁଛୁ ସରକାର ଏ ପ୍ରସ୍ତାବକୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଯେତେବେଳେ ସଫଳ ହେବେ ରାଜ୍ୟବାସୀ ସେତେବେଳେ ଧନ୍ୟବାଦ ଦେବେ। ତେଣୁ ନିଜ ପିଠି ଦୈନିକ କଥା ପଡ଼ିବା ଅପେକ୍ଷା ପ୍ରଥମେ କାମ କରାଯାଉ। ଯଦି କାମ କରାଯିବ ତାହେଲେ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ମୁଁ ଭାବୁଛି ଏ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଆମେ ଦଉଛୁ, ଆପଣମାନଙ୍କ ମାଧ୍ୟମରେ ଏହାକୁ ରାଜ୍ୟ ସରକାର ଗ୍ରହଣ କରିବେ। ଧନ୍ୟବାଦ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଯେଉଁ ଘଟଣା ଦେଖିପାରୁଛେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକ ଗଲା ପରେ ଘରେ ସେଠି ସ୍ପ୍ରେଡ୍ର ମିଳୁଛି, ତେଣୁ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ସ୍ପ୍ରେଡ୍ ହେଉଛି, ବ୍ୟାପୁଛି, କେଉଁଠି ନା କେଉଁଠି ଆମ ପାଖରେ ଅଛି। ଆଇସିଏମ୍ଆର୍ର ଗାଇଡ୍ଲାଇନ୍ ଥାଇପାରେ, ଯଦି ଆଇସିଏମ୍ଆର୍ର ଗାଇଡ୍ଲାଇନ୍ ଥିଲା ତାହେଲେ ସରକାର କାହିଁ କହିଲେ ଆମେ ଦୈନିକ 15,000 କରିବୁ? ସରକାର କହିଥାନ୍ତେ ଯାହାର ସିମ୍ପଟମ୍ ଆସିବ ଆମେ ତାକୁ କରିବୁ। ତେଣୁ ଅଧିକନ୍ତୁ ନ ଦୋଷାୟ, ବର୍ତ୍ତମାନ ଏଠି ଯେଉଁଭଳି ଭାବରେ ବଢ଼ୁଛି ତାକୁ ଦୃଷ୍ଟିରେ ରଖିକରି ସରକାର ଏହିସବୁ ମେଜର ନେବାର ଆବଶ୍ୟକତା ଅଛି। ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଗୋଟିଏ ବାଟରେ ଅଛି, ଠିକ୍ ଅଛି, ତାକୁ ଆମେ ଦ୍ୱିମତ ହେଉନୁ, କିନ୍ତୁ ଯେଉଁଭଳି ଭାବରେ ଏଠି ବଢ଼ୁଛି ତାକୁ ମଧ୍ୟ ସରକାର ଦୃଷ୍ଟିରେ ରଖିକରି ଏ କଥାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ କରନ୍ତୁ, ବର୍ତ୍ତମାନ ଦେଖନ୍ତୁ ସିମ୍ପଟମ୍ ପରେ ମଧ୍ୟ ବର୍ତ୍ତମାନ ଲୋକମାନେ ବାହାରିଲା ପରେ ଯେଉଁ ଜିନିଷ ଅନୁଭବ ହେଉଛି, ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ, ସଂକ୍ରମଣ ଅଟକେଇବା ଦୃଷ୍ଟିକୋଣରୁ ସରକାର ଏ ନିଷ୍ପତ୍ତି ନିଅନ୍ତୁ। ଏବଂ ମୁଁ ଯେଉଁଟା ଆପଣଙ୍କୁ କହିଲି, ଯେଉଁମାନେ ଭେଣ୍ଡର ଅଛନ୍ତି ଦୈନନ୍ଦିନ ଆସୁଛନ୍ତି, ଯେଉଁଟା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ହେଲା ସେଇଟା ସବୁ ଜିଲ୍ଲାରେ ହେବନି ବୋଲି ମାନେ କ'ଣ ଅଛି? ତେଣୁ ସେମାନଙ୍କର ମଧ୍ୟ ଆଗେ ପରୀକ୍ଷା କରାଯାଉ, ପରୀକ୍ଷା ଯଦି କରାଯିବ ତାହେଲେ ସେଠୁ ସ୍ପ୍ରେଡ୍ ହେବ ନାହିଁ। ତେଣୁ ସରକାର ଏଭଳି କିଛି ମେଜର ଷ୍ଟେପ୍ ନିଅନ୍ତୁ ଯାହାଦ୍ୱାରା ଓଡ଼ିଶାରେ ସଂକ୍ରମଣ କମିପାରିବ। ଧନ୍ୟବାଦ। ଦେଖନ୍ତୁ, ସରକାର ଗୋଟିଏ କିଛି ଟ୍ରାଏଲ ଆଣ୍ଡ ଏରର କିଛି ନୀତି ଆଧାରରେ କାମ କରୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ୁଛି ଆମେ ଦେଖୁଛେ, ତାକୁ ଚିନ୍ତା କରିକିରି ଆମେ ଆଜି ଆପଣମାନଙ୍କ ଆଗରେ ଏଇ ଯେଉଁ ଦାବି ରଖିଲୁ, ସରକାର ଏହାକୁ ପାଳନ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ସ୍ପ୍ରେଡ୍ ହେଉଛି ସେ ସ୍ପ୍ରେଡ୍ରୁ ଆମେ ରକ୍ଷା ପାଇପାରିବା। କେନ୍ଦ୍ରୀୟ ଅର୍ଥ କିଏ ଲେଖିଛନ୍ତି? ସେଣ୍ଟର ନା ଷ୍ଟେଟ? ସେଇଟା ସେ କ'ଣ ହେଇଥିବ ତା ପ୍ରତି କଥା ହେଇକି କହିବା, ମୁଁ ଭଲକି ବୁଝିନି ସେ ବିଷୟରେ, ବୁଝିକି କହିବି। ଆଶା ଦିଦି ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ଏଇଟା ଘର ଘର ବାଣ୍ଟିବା ନା ସେମାନଙ୍କୁ ମାନେ ଯୋଉ କରୋନା ଯୋଉ ମହାମାରୀ ମାନେ ଦୌଡ଼ିବା ବୋଲି କାୟ ବିଚାର କରୁଛି ସେମାନଙ୍କୁ ତାକୁ ଲୋକ ଦେବା?
ସେଟା ସରକାର ନିର୍ଣ୍ଣୟ ନେଉଛନ୍ତି, କୋଉ ହିସାବରେ ବାଣ୍ଟିବେ ତାକୁ ସେ ନିର୍ଣ୍ଣୟ ଦେବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କଥା ରାଜ୍ୟ ସରକାରଙ୍କୁ କହିଛି ଯେ ଆପଣଙ୍କର ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରଥଯାତ୍ରା କରିବା ପାଇଁ ଆମେ ଦୀର୍ଘ ଦିନରୁ ଦାବି କରିଆସୁଛୁ। ରଥଯାତ୍ରା କରିବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ଟାଳକୁଳ ନୀତି ନ କରନ୍ତୁ, ରଥଯାତ୍ରାର ବ୍ୟବସ୍ଥା କରନ୍ତୁ, ଯେଉଁଭଳି ଭାବରେ ତାଙ୍କର ଟେଷ୍ଟ କରିକି ପୋଲିସମାନଙ୍କ ଦ୍ୱାରା କରାଯାଇପାରିବ ସେ ପ୍ରକାର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଗରୁ ବି ଅନୁରୋଧ କରୁଛୁ, ଆଜି ମଧ୍ୟ ଅନୁରୋଧ କରୁଛୁ। ଟାଳକୁଳ ନୀତି ନ କରିକି ରଥଯାତ୍ରା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ଧନ୍ୟବାଦ ସମସ୍ତଙ୍କୁ।